जय जगन्नाथ। मु लिपुन आपण लिपुन ओडिया टीवी चैनल को बहुत बहुत स्वागत करुच्ची। तो आज सन्धार कौन टॉप न्यूज रही है आपण मो वीडियो रे आपण बताइबी। वीडियो टी शेष पर्यटन देखा सहित समस्त वीडियो गोटे लाइक करूँ, समस्त तले नाली कलर सब्सक्राइब बटन प्रेस करके चैनल को सब्सक्राइब करने सहित पाखे ऑल बेल आइकन को दबाई दिंतु, कारण जहाँ भी लेटेस्ट अपडेट रे सर्वप्रथमे देखिपारे। तो देखो समस्त गोटे छोटिया अनुरोध करुच्छे, वीडियो डिस्क्रिप्शन में मो नुआ चैनल लिंक रही है लिपुन मोटिवेशनल ओडिया। तो समस्त वीडियो डिस्क्रिप्शन में जाकि जो नुआ चैनल लिंक अच्छी समस्ते जाकि चैनल को सब्सक्राइब करनी, जहाँकि आपको बहुत सारा मोटिवेशनल वीडियोस देखापी मिल जाए। तो चलतु आज के टॉप न्यूज कौन रही देखि ना। तो देखो प्रथम अपडेट रही स्कूल खोलिबा और पाठ्यक्रम को लेकिन जहाँकि 30% कमी पाठ्यक्रम। सेप्टेम्बर मासरे हाई स्कूल खोलिबा को चली प्रस्तुति, प्रथम रु द्वादश श्रेणी जाए पाठ्यक्रम कमी बोली सूचना रोचे। तो आसंता सप्ताह मध्य प्रकाश पाइब नूतन सिलेबस जहाँकि 30% कमिकी बोली तथ्य रोचे। दुई नंबर अपडेट रही पुणी बेहाल कर वर्षा, आसंता अगस्त मास 24 तारिख रु राज्य में वर्षार मात्रा बढ़ो बोली जहाँकि पूर्वानुमान करुच्छे आंचलिक पाणीपाग विभाग। आसंता 24 तारिख में उत्तर बंगोपसगर एक लघुचाप सृष्टि हेब, लघुचाप प्रभाव में आज 27 तारिख जाए राज्य में वर्षा हेब। वर्षा नहीं विभिन्न जिला को येलो वार्निंग आउ ऑरेंज वार्निंग जारी करथ्य रही। आसंता काली 12 जिले में वर्षा हेब जहाँकि 24 तारिख में बालेश्वर भद्रक जाजपुर केन्द्रापड़ा कटक जगत सिंहपुर ढेंकानाल केन्दुझर अनुगुल मयूरभंज जहाँकि वर्षापाई यही सब जिला को ऑरेंज वार्निंग जारी करा तथ्य रही। सेपरी देवगढ़ सुंदरगढ़ कलाहांडी आउ कंधमाल जैसे येलो वार्निंग जारी करा तथ्य रही। तीन नंबर अपडेट रही कोविड कटकणा मध्य पालित हो पश्चिम ओडिशार गणपर्व नुआखाई जहाँकि संबलेश्वरी पीठ से लगेगा नवान्न, लोके नुआ धान या नवान्न इष्ट देवी लगी कर। आज संबलेश्वरी मंदिर में सका निर्धारित समय मध्य नवान्न लगे पश्चिम ओडिशा जहाँकि समस्त घरे नुआ खाई बोली तथ्य रही। चारि नंबर अपडेट रही आज राज्य में सर्वाधिक 2993 जन कोरोना आक्रांत चिन्हट होती। तो सेमु संगरोध केन्द्र 1879 जन चिन्हट होता बेले 1114 जन स्थानीय अंचल बोली तथ्य रही। तो तेज आज चिन्हट होता नुआ आक्रांत को मिसाई राज्य में मोट कोरोना जनित आक्रांत संख्या 78530 को वृद्धि पाई। तो जहाँकि संक्रमण जहाँकि बहुत मात्रा रे बढ़ी बोली आज तथ्य रही। जहाँकि खोर्धा जिले में सर्वाधिक 606 जन कोरोना संक्रमित होता बेले गंजाम जिले में 271 जन कोरोना संक्रमित होती बोली तथ्य रही। तो से ही अनुगुल जिलार 21 जन बालेश्वर 115 जन बरगड़ 98 जन भद्रकु 92 जन बलांगीर 62 जन बौद्धर 9 जन कटकु 158 जन देवगड़ 9 जन ढेंकानाल 60 जन जहाँकि गजपति 43 जन जगत सिंहपुर 46 जन जाजपुर 121 जन झारसुगुड़ 43 जन कलाहांडी 36 जन कंधमाल 58 जन केन्द्रापड़ 43 जन केन्दुझर 63 जन कोरापुट 95 जन मलकानगि जिलूर 85 जन मयूरभंज जिलूर 120 जन नवरंगपुर जिलूर 68 जन नयागढ़ 153 जन नुआपड़ 11 जन पुरी 156 जन रायगढ़ 137 जन संबलपुर 104 जन सोनपुर 40 जन सुंदरगढ़ 40 जन कोरोना आक्रांत चिन्हट होती बोली तथ्य रही। पांच नंबर अपडेट रही बरगढ़ जिला विजयपुर थाना अंतर्गत जहाँकि बेनियाचाल गाँव में अभावन घटना घटी, निज झी आउ स्त्री को विष देलापर निजे विष भी आत्महत्या करजयपुर ब्लक अंतर्गत बेनियाचाल गाँव रथ महानंद झी कविता महानंद निज स्त्री कुमुदुनी महानंद को विष देते जहाँकि गुरुतर अवस्था तीन जन डाक्तखाना प्राण हर तथ्य रही। तो घर कलह जो एमती घटी अनुमान कर पुलिस घटनास्थल में पहुंची छानबीन करुच्छे बोली तथ्य रही। छह नंबर अपडेट रही भारत में प्रथम कोरोना टीका कोविशील्ड 73 दिन मध्य बजार उपलब्ध हेब। पुणे भित्तिक बायोटेक कंपानी सेरम इंस्टीट्यूट द्वारा कोविशील्ड विकसित होती। टीकाकरण जहाँकि कार्यक्रम अधीन भारत सरकार भारतीय मानक मागणा कोरोना टीका प्रदान करे जमापड़ी। सात नंबर अपडेट रही लगाण वर्षे सालेपुर बन्या परिस्थिति सृष्टि जहाँकि पाघेर अनेक अंचल चाष जमि पा माड़ी धान फसल संपूर्ण नष्ट तेरे क्षयति नहीं प्रशासन क्षतिपूरण रिपोर्ट आसापर कार्यानुषान जिलापाल। आठ नंबर अपडेट रही राज्य राज्य मध्य राज्य भितर जातायात उपर कटक न लगवाई केन्द्र सरकार ताकिद। केन्द्र गृह मंत्रालय अनलॉक 3 मार्गदर्शिका नियम को कड़ाकड़ी पालन करने को निर्देश जहाँकि ए प्रसंग में दृष्टि आकर्षण कर सबु राज्यर मुख्य शासन सचिव को चिठी लिखिंट केन्द्र गृह सचिव बोली तथ्य रही। जहाँकि चिठी लिखिंट गाइडलाइन अनुजाई
ବ୍ୟକ୍ତିଙ୍କ ଯାତାୟାତ କିମ୍ବା ସାମଗ୍ରୀର ପରିବହନ ନେଇ କୌଣସି କଟକଣା ନାହିଁ। ତ ଏଥିପାଇଁ ସ୍ୱତନ୍ତ୍ର ଅନୁମତି ଅନୁମୋଦନ କିମ୍ବା ଇ ପରମିଟ୍ ମଧ୍ୟ ଆବଶ୍ୟକ ନାହିଁ ବୋଲି ତଥ୍ୟ ରହିଛି। ତ ରାଜ୍ୟ ଭିତରେ ଏପରିକି ଚୁକ୍ତି ରହିଥିବା ପଡ଼ୋଶୀ ଦେଶ ମଧ୍ୟରେ ସଡ଼କ ପଥରେ ଯାହାକି ଅନାୟାସରେ ଚଳାଚଳ କରିହେବ ବୋଲି ତଥ୍ୟ ରହିଛି। 9 ଅପଡେଟ୍ ରହିଛି, ଆଜି ରାଜ୍ୟରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ଅବସରରେ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ରାଜ୍ୟବାସୀଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇଛନ୍ତି ବୋଲି ତଥ୍ୟ ରହିଛି। 10 ଅପଡେଟ୍ ରହିଛି, ଏମ୍ସର 4 ଫରେନ୍ସିକ୍ ଟିମ୍ ସୁଶାନ୍ତଙ୍କ ବ୍ୟବଚ୍ଛେଦ ରିପୋର୍ଟ ଯାଞ୍ଚ କରିବେ ବୋଲି ଜଣାଯାଇଛି। ସିବିଆଇ ହାତକୁ ତଦନ୍ତ ଭାର ଯିବା ପରେ ଏହି ରିପୋର୍ଟର ପୁଣି ଥରେ ଯାଞ୍ଚ କରିବାକୁ ସିବିଆଇ ଫରେନ୍ସିକ୍କୁ ଦାୟିତ୍ୱ ଦେଇଛି, ଯାହାକି ଫରେନ୍ସିକ୍ ମେଡିସିନ୍ର ମୁଖ୍ୟ ଡାକ୍ତର ସୁଧୀର ଗୁପ୍ତା ଏହି ଟିମ୍ର ନେତୃତ୍ୱ ନେବେ। ଯାଞ୍ଚ ପରେ ସିବିଆଇକୁ ଖୁବ୍ ଶୀଘ୍ର ବ୍ୟବଚ୍ଛେଦ ରିପୋର୍ଟ ଆଉ ଭିସେରା ରିପୋର୍ଟ ଅବଗତ କରାଇବେ ବୋଲି ତଥ୍ୟ ରହିଛି। 11 ଅପଡେଟ୍ ରହିଛି, ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି, ଯାହାକି 16 ଯାଏଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହେବ ବୋଲି ତଥ୍ୟ ରହିଛି। 12 ଅପଡେଟ୍ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପାଠ୍ୟକ୍ରମର ରିଚେକିଂ ଆଉ ରିଆଡ଼ିସନ୍ ଆରମ୍ଭ ହୋଇଛି, ଯାହାକି ପରିଷଦ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆଉ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସମ୍ବନ୍ଧୀୟ ତଥ୍ୟ CHODISHA.NIC.IN ସାଇଟ୍ରୁ ଯାଇକି ପାଇପାରିବେ ବୋଲି ତଥ୍ୟ ରହିଛି। ତ ଯେଉଁମାନେ ଚାହୁଁଛନ୍ତି ରିଚେକିଂ କରିବା ପାଇଁ ସେମାନେ 5 ସୁଦ୍ଧା ଯାହାକି ରିଆଡ଼ିସନ୍ ବା ରିଚେକିଂ ପାଇଁ ଆବେଦନ କରିପାରିବେ। ପ୍ରତି ବିଷୟ ପାଇଁ 200 ଦେବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 13 ଅପଡେଟ୍ ରହିଛି, ଆଜି ରାଜ୍ୟରେ 10 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ମୃତ୍ୟୁବରଣ କରିଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3 କଟକ ରାୟଗଡ଼ା ଜିଲ୍ଲାରୁ 2 ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତ ସେହିପରି ବଲାଙ୍ଗୀର, ଗଜପତି, ନୂଆଗଡ଼ ଜିଲ୍ଲାରୁ 1 ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 409 ପହଞ୍ଚିଛି ବୋଲି ତଥ୍ୟ ରହିଛି। 14 ଅପଡେଟ୍ ରହିଛି, ମତ୍ସ୍ୟଚାଷକୁ ପ୍ରୋତ୍ସାହିତ କରିବା ଏବଂ ଲୋକଙ୍କୁ ଜୀବିକା ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ବାୟୋଫ୍ଲକ୍ ଯାହାକି ଜୈବ ପୁଞ୍ଜି ଓ ପଦ୍ଧତିରେ ସଙ୍ଗନ ମାଛ ଚାଷ ନିମନ୍ତେ ପ୍ରସନ୍ନ ନାମକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଏହି ମାଛ ଚାଷ ଖୁବ୍ କମ୍ ଜାଗାରେ କରାଯାଇପାରିବ। ଯେକୌଣସି ଉଚ୍ଚ ସ୍ଥାନ, ଘରର ଛାତ, ବଗିଚା ବା ଘରର ପଛ ପାଖରେ ଥିବା ଖାଲି ଜାଗାରେ ଯାହାକି ମାଛ ଚାଷ କରିହେବ। ତ ଜୈବ ପୁଞ୍ଜି ପଦ୍ଧତିରେ ମାଛ ଚାଷ ନିମନ୍ତେ 2 କୁଣ୍ଡ ପାଇଁ ପ୍ରକଳ୍ପ ମୂଲ୍ୟ 1.5 ଲକ୍ଷ ଟଙ୍କା ଏବଂ 6 କୁଣ୍ଡ ପାଇଁ 4 ଲକ୍ଷ ଟଙ୍କା ରଖାଯାଇଛି ବୋଲି ତଥ୍ୟ ରହିଛି, ଯାହାକି ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବର୍ଗର ଲୋକଙ୍କ ପାଇଁ 40% ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ନିମନ୍ତେ 60% ରିହାତି ବ୍ୟବସ୍ଥା ରଖାଯାଇଛି ବୋଲି ତଥ୍ୟ ରହିଛି। ସେଥିପାଇଁ ସରକାର ଆପଣଙ୍କୁ ସହାୟତା ଯୋଗାଇବେ ବୋଲି ସୂଚନା ରହୁଛି, ଯାହାକି ଏହି ଜୀବିକା ସହାୟତା ଏବଂ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଏକ ଭଲ ଯୋଜନା ବୋଲି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। 15 ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ CBI ଖୋଲତାଡ଼ ଆରମ୍ଭ କରିଛି। ଦ୍ୱିତୀୟ ଥର ପାଇଁ ସୁଶାନ୍ତଙ୍କ ରୋଷେୟା ନିରଜକୁ ପଚରାଉଚରା କରିଛି CBI। ତା ସହିତ ଗତକାଲି ବିଳମ୍ବିତ ରାତି ଯାଏଁ ନିରଜ ଆଉ ସୁଶାନ୍ତଙ୍କ ସହିତ ଫ୍ଲାଟ୍ରେ ରହୁଥିବା ସିଦ୍ଧାର୍ଥ ଯାହାକି ପିଠାନୀଙ୍କୁ ପଚରାଉଚରା କରିଥିଲା CBI ବୋଲି ସୂଚନା ରହିଛି। ଆଜି ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ପରିବାର ଲୋକଙ୍କୁ CBI ପଚରାଉଚରା କରିପାରେ ବୋଲି ତଥ୍ୟ ରହୁଛି, ଯାହାକି ତା ସହିତ ଆଜି ବି ସିଦ୍ଧାର୍ଥ ଓ ସୁଶାନ୍ତଙ୍କ ମୃତ୍ୟୁ ଦିନ କବାଟ ତାଲା ବନ୍ଦ ଥିବା ବ୍ୟକ୍ତିଙ୍କୁ ମଧ୍ୟ ଜେରା କରିପାରେ CBI ବୋଲି ତଥ୍ୟ ରହୁଛି। ଯିଏ କବାଟ ତାଲା ଖୋଲିଥିଲେ ତାଙ୍କୁ ମଧ୍ୟ ଜେରା କରିପାରେ ବୋଲି ସୂଚନା ରହୁଛି। 16 ଅପଡେଟ୍ ରହିଛି, ରୁଷ ନିଜର ପ୍ରଥମ ଟିକା ସଫଳତାର ସହିତ ପ୍ରସ୍ତୁତ କରିସାରିଥିବା ବେଳେ ଏବେ କରୋନା ମୁକାବିଲା ପାଇଁ ରୁଷ ନିଜର ଦ୍ୱିତୀୟ ଟିକା ପ୍ରସ୍ତୁତ କରିଛି, ଯାହାକି ଏହା ପୂର୍ବରୁ 11 ରୁଷିଆ ବିଶ୍ୱର ପ୍ରଥମ କରୋନା ଟିକା ଯାହାକି ପଞ୍ଜୀକରଣ କରିଥିଲା। ତ ଏନେଇ ରାଷ୍ଟ୍ରପତି ଯାହାକି ଭ୍ଲାଦିମିର ପୁଟିନ ଘୋଷଣା କରିଥିଲେ, ଯାହାକି ଟେଲିଭିଜନ ଭାଷଣ ମାଧ୍ୟମରେ ସେ ଘୋଷଣା କରିଥିଲେ। ତା ସହିତ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଇଥିଲା ବୋଲି ତଥ୍ୟ ରହିଛି। ତ ଆଶା କରାଯାଉଛି ଏହି ଟିକା ଅକ୍ଟୋବର ସୁଦ୍ଧା ପଞ୍ଜୀକୃତ ହେବ ଦ୍ୱିତୀୟ ଟିକା ଏବଂ ନଭେମ୍ବରରୁ ଉତ୍ପାଦନ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। 17 ଅପଡେଟ୍ ରହିଛି, ଧାରାବାହିକ ଏବଂ ଚଳଚ୍ଚିତ୍ର ନିର୍ମାଣ କାମ ଆରମ୍ଭ କରିବା ପାଇଁ SOP ଜାରି କଲେ କେନ୍ଦ୍ର ସରକାର। ଧାରାବାହିକ ଏବଂ ଚଳଚ୍ଚିତ୍ରର ସୁଟିଂ ସମୟରେ ମାସ୍କ, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି, ଯାହାକି ଜାଭେଦକର କହିଛନ୍ତି ଯେ ବର୍ତ୍ତମାନ ଫିଲ୍ମ ଆଉ TV ଯାହାକି ଯେଉଁ ସୁଟିଂ ହେବ
ଯାହାକି କାମ ଆରମ୍ଭ ହୋଇପାରିବ। ଏଥିପାଇଁ ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ଅନୁସରଣ କରିବା ପାଇଁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ତଥ୍ୟ ରହିଛି। 18 ନମ୍ବର ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ତ ସେମାନଙ୍କୁ ଟୋକନ୍ ନମ୍ବର ମିଳିଥିବ। ସେମାନେ ସମସ୍ତେ ଟୋକନ୍ ନମ୍ବର ଦେଇକି ଚେକ୍ କରିନିଅନ୍ତୁ ଯେ ସେମାନଙ୍କର ବର୍ତ୍ତମାନ ଏଲିଜିବୁଲ୍ କି ଇନ୍ଏଲିଜିବୁଲ୍ ଦେଖାଉଛି। କାରଣ ପ୍ରାୟତଃ ସମସ୍ତଙ୍କର ଭେରିଫାଏଡ଼୍ ହୋଇସାରିଛି। ଯେଉଁମାନଙ୍କୁ ମିଳିବ ସେମାନଙ୍କର ଏଲିଜିବୁଲ୍ ଦେଖାଉଛି, ଆଉ ଯେଉଁମାନଙ୍କୁ ନ ମିଳିବ ସେମାନଙ୍କର ଇନ୍ଏଲିଜିବୁଲ୍ ଦେଖାଉଛି। ତା ସହିତ ରିଜନ୍ ମଧ୍ୟ ସେଠି ଲେଖା ହେଇଛି, ଆପଣମାନେ ଜାଣିପାରିବେ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଦେଖାଉଛି ସେମାନଙ୍କୁ ପଇସାଟି ମିଳିବ। ତ ପଇସା କେବେ ମିଳିବ ଏକ୍ଜାକ୍ଟ ଡେଟ୍ ଆସିନି, ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।